ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ତୋରି ପାଇଁ ତୋ ପାଇଁ ଦେଖିବାକୁ ପାଇବେ ଚିକି କ'ଣ କରୁଥିଲ ନା, ତାଙ୍କ ଇଂଲିଶ ମିଡ଼ିୟମକୁ ଫିଟେଇ ନେଇକି ଚାଲି ଯାଉଥିଲେ। ହଠାତ୍ କିଛି ଗୁଣ୍ଡାମାନେ ତାଙ୍କ ସାମ୍ନାକୁ ଆସିଗଲେ। ଯେତେବେଳେ ତାଙ୍କ ସାମ୍ନାକୁ ଆସିଗଲେ, ସେ ଗୁଣ୍ଡାମାନେ ତାଙ୍କୁ କହିଲେ, ଆମେ ତୁମକୁ ଯିବା ପାଇଁ ଏଠୁ ଦେବୁନି, ତୁମେ କ'ଣ ଭାବିଛ ଏତେ ସହଜରେ ତୁମେ ଏଠୁ ଚାଲିଯିବ। ତ ଚିକି କହିଲେ, ତୁମେ ଆମ ଅସଲ ରୂପ ଦେଖିନ। ତ ସେଠାରୁ ଗୁଣ୍ଡାମାନଙ୍କୁ ଗୋଟେ ରଡ଼ରେ ବାଡ଼େଇବା ପାଇଁ ଲାଗିଲେ। ଆଉ ସବୁ ଗୁଣ୍ଡାକୁ ବାଡ଼େଇ ବାଡ଼େଇ ଚିକି ପୁରା ଏନ୍ଜୟ କରିଥିଲା। ଆଉ ଲାଷ୍ଟକୁ ତାଙ୍କ ଅସଲ ରୂପ ଚିକିଙ୍କର ସମସ୍ତେ ଦେଖିକି ପୁରା ଡରିଗଲେ। ଆଉ ଡରିକି ପୁରା ଛାନିଆ ହୋଇଗଲେ। ସବୁ ଗୁଣ୍ଡାମାନଙ୍କୁ ମାରିକି ତଳେ ପକେଇଦେଲେ ଚିକି।